ରଖେ ହରି ତ ମାରେ କିଏ। ଆଜି ଏ କଥା ସତ ହୋଇଛି ସେଇ ଛତିଶଗଡ଼ର ବୋରୱେଲରେ ଗଳି ପଡ଼ିଥିବା ରାହୁଲ କଥାରୁ। ହଁ ଦର୍ଶକ ବନ୍ଧୁ, ଜଣେ ମହାନ ବ୍ୟକ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନର ଭାବନାକୁ ପଢ଼ି ସେକୁ ଶବ୍ଦରେ ସଜେଇଛନ୍ତି। ଆସନ୍ତୁ ଜଗନ୍ନାଥଙ୍କ ମନର ଭାବନା କ'ଣ ରହିଥିଲା ଟିକେ ଶୁଣିନେବା। ଦୀର୍ଘ 2 ବର୍ଷ ତଳେ ତୁ ମୋ ପାଖକୁ ପରିବାର ସହ ଆସିଥିଲୁ, ହେଲେ ତୁ ହଜି ଯାଇଥିଲୁ। ଠିକ୍ ସେତିକିବେଳେ ମୁଁ ବି ମୋ ବଡ଼ ପଣିଆରେ ତତେ ତୋ ପରିବାର ପାଖକୁ ଫେରେଇ ଦେଇଥିଲି। କିନ୍ତୁ ଆଜି ତୁ ଯୋଉଠି ମୁଁ ବି ସେଇଠି। ମୁଁ ବି ଅନେକ ଗଣମାଧ୍ୟମରେ ଲାଇଭ୍, ଆଉ ତୁ ବି ଅନେକ ଗଣମାଧ୍ୟମରେ ଲାଇଭ୍। ମୁଁ ବି ଓଦାରେ ଅଛି ଆଉ ତୁ ବି ଓଦାରେ ଅଛୁ। ମୋତେ ଦେଖିବାକୁ ଭିଡ଼, ତତେ ବି ଦେଖିବାକୁ ଭିଡ଼। ମୁଁ ଯିବି ଅଣସର ଅଭିମୁଖେ, ତୁ ଯିବୁ ଚିକିତ୍ସା ଅଭିମୁଖେ। ଓଦା ହୋଇ ମୋ ଦେହ ଖରାପ ହେବ, ଓଦା ହୋଇ ତୋ ଦେହ ବି ଖରାପ ହେବ। ସତରେ ମୋ ଦେହ ବି ମଳିନ ପଡ଼େ ଖରାରେ, ଆଉ ତୋ ଦେହ ବି ମଳିନ ପଡ଼େ ଅନ୍ଧକାରରେ। ମୁଁ ତ ମୋ ପରିବାର ସାଙ୍ଗରେ ଅଛି, ହେଲେ ତୁ ଖୋଜୁଛୁ ମୋ ପରିବାର ପାଇଁ। ମୋର ଆଜି ଗଜାନନ ବେଶ। ଆରେ ହଁ, ତୁ ତ ଲାଗୁଛୁ କୃଷ୍ଣ ବେଶ। 2 ବର୍ଷ ପରେ ଦେଖି ଭକ୍ତଙ୍କ ଆଖିରେ ଲୁହ, ଆଉ ତତେ 5 ଦିନ ହବ ଦେଖି ସଭିଙ୍କ ଆଖିରେ ଲୁହ। ମୋ ପାଖରେ ସେବକଙ୍କ ଭିଡ଼, ଆଉ ତୋ ପାଖରେ NDRF ଯବାନଙ୍କ ଭିଡ଼। ମୁଁ ମୋ ଭକ୍ତଙ୍କୁ ଦେଖିବାକୁ ଆସିଛି, ଆଉ ତୁ ମୋ ଭକ୍ତଙ୍କ ହୃଦୟରେ ବସିଛୁ ରେ। ମୋତେ ଦୁନିଆର ଲୋକ ପ୍ରାର୍ଥନା କରୁଛନ୍ତି, ଜଗନ୍ନାଥ ନିରୀହ ରାହୁଲକୁ ବଞ୍ଚାଇ ଦିଅ। କିନ୍ତୁ ମୋର ତ ଆଶୀର୍ବାଦ ସାରା ଜଗତ ପାଇଁ। ମୋର ସ୍ନାନ ଯାତ୍ରାରେ ନା ବର୍ଷା କଲି, ନା ତୋ ସୁଡ଼ଙ୍ଗ ନିକଟରେ ବର୍ଷା ହେଲା। ମୋ ଚତୁଃପାର୍ଶ୍ୱ ସର୍ପ ଜାଗ୍ରତରେ, ଆଉ ତୋ ନିକଟରେ ସର୍ପ ନୀରବରେ। ତୁ ବାହାରିଲୁ ଅନ୍ଧକାରରୁ, ମୁଁ ବାହାରିଲି ଅଣସରକୁ। ତତେ କିଏ କିଛି ଦିନ ଦେଖିବେନି, ମୋତେ ବି କିଏ କିଛି ଦିନ ଦେଖିବେନି। ହଁ ଦର୍ଶକ ବନ୍ଧୁ, ଇଏ ଥିଲା ଜଗନ୍ନାଥଙ୍କର କିଛି ହୃଦୟର କଥା, ଯାହାକି ଆମେ ଅନୁଭବ କରି ଶବ୍ଦରେ ପରିପ୍ରକାଶ କରୁ। ଯଦି କୌଣସି ତ୍ରୁଟି ରହିଯାଏ ତାହେଲେ ଆମକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।